ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇନ୍ଦୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟିପ୍ସକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବାମ ପଟକୁ ମୁହଁ କରି ଶୋଇବାର ଲାଭ କ'ଣ, ଏହା ଆମ ଜୀବନଶୈଳୀ ଉପରେ କିପରି ପ୍ରଭାବ ପକାଇଥାଏ। ଏସବୁ ବିଷୟରେ ମୁଁ ପୁରା ଡିଟେଲ୍ସ ଏ ଭିଡ଼ିଓରେ ଜଣାଇବି। ତେବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି ଯେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମସ୍ତଙ୍କ ଶୋଇବାର ଶୈଳୀ ଭିନ୍ନ ଭିନ୍ନ। କିଛି ଲୋକ ଡାହାଣ କଡ଼କୁ ମୁହଁ କରି ଶୋଉଥିବା ବେଳେ ଅନ୍ୟ କିଛି ବାମ ପଟକୁ ମୁହଁ କରି ଶୋଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ଶୋଇବାର ଶୈଳୀ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଅନେକ ପ୍ରଭାବ ପକାଇଥାଏ। ଆଜି ଆମେ ଆପଣଙ୍କୁ ଶୋଇବାର ଶୈଳୀରୁ ସ୍ୱାସ୍ଥ୍ୟ ଉପରେ ପଡ଼ୁଥିବା ପ୍ରଭାବ ସମ୍ପର୍କରେ କିଛି କହିବୁ, ଯାହା ଆପଣଙ୍କୁ ଅନେକ ସାହାଯ୍ୟ କରିବ। ତେବେ ଆସନ୍ତୁ ଜାଣିବା, ବାମ ପଟକୁ ମୁହଁ କରି ଶୋଇଲେ ଏହିସବୁ ଲାଭ ମିଳେ। ପ୍ରଥମେ, ଆୟୁର୍ବେଦରେ ବାମ ପଟକୁ ମୁହଁ କରି ଶୋଇବାକୁ ସବୁଠାରୁ ଭଲ ପୋଜିସନ୍ ବୋଲି କୁହାଯାଇଛି। ବାମ ପଟକୁ ମୁହଁ କରି ଶୋଇଲେ ସ୍ୱାସ୍ଥ୍ୟ ଭଲ ରହେ ଏବଂ ଶରୀରରୁ ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବାରେ ସୁବିଧା ହୋଇଥାଏ। ଦ୍ୱିତୀୟରେ, ଆମ ଶରୀରରେ ହୃତ୍ପିଣ୍ଡ ବାମ ପଟେ ରହିଥିବାରୁ ବାମ ପଟକୁ ମୁହଁ କରି ଶୋଇବା ଦ୍ୱାରା ହୃତ୍ପିଣ୍ଡ ଉପରେ ଅଧିକ ଚାପ ପଡ଼ିନଥାଏ ଏବଂ ଏହା ସୁସ୍ଥ ରହିଥାଏ। ତୃତୀୟରେ, ବାମ ପଟକୁ ମୁହଁ କରି ଶୋଇଲେ ହଜମ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହୁଏ। ପ୍ରକୃତରେ ଏପରି ଶୋଇବା ଦ୍ୱାରା ଆବଶ୍ୟକ ପୋଷକ ତତ୍ତ୍ୱର କ୍ଷରଣ ହୋଇଥାଏ। ଏହାଦ୍ୱାରା ଖାଦ୍ୟ ଭଲ ହଜମ ହୋଇଥାଏ ଏବଂ ପେଟଜନିତ ସମସ୍ୟା ଦୂର ହୋଇଥାଏ। ଚତୁର୍ଥରେ, ସ୍ୱାସ୍ଥ୍ୟ ବିଶେଷଜ୍ଞ ମତରେ ଗର୍ଭବତୀ ମହିଳାମାନେ ଅଧିକ ସମୟ ବାମ ପଟକୁ ମୁହଁ କରି ଶୋଇବା ଉଚିତ। ବାମ ପଟକୁ ମୁହଁ କରି ଶୋଇଲେ ମହିଳାଙ୍କ ଅଣ୍ଟା ଉପରେ କମ୍ ପ୍ରେସର ପଡ଼ିଥାଏ ଏବଂ ଗର୍ଭସ୍ଥ ଭ୍ରୂଣକୁ ସଠିକ୍ ରକ୍ତ ସଞ୍ଚାଳନ ହୋଇଥାଏ। ପଞ୍ଚମରେ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାମ ପଟକୁ ମୁହଁ କରି ଶୋଇଲେ ଘୁଙ୍ଗୁଡ଼ି ମାରିବା ସମସ୍ୟା ଅନେକାଂଶରେ ହ୍ରାସ ପାଏ। ମୁଣ୍ଡ ଓ ବେକ ସଠିକ୍ ସ୍ଥିତିରେ ରୁହେ। ଏହାଦ୍ୱାରା ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହୁଏ ନାହିଁ। ଷଷ୍ଠରେ, ବାମ ପଟକୁ ମୁହଁ କରି ଶୋଇବା ଦ୍ୱାରା ଅଣ୍ଟା ଓ ବେକଜନିତ ଯନ୍ତ୍ରଣା ଦୂର ହୋଇଥାଏ। କିଡନୀ ଓ ଲିଭର ଠିକ୍ ଭାବରେ କାର୍ଯ୍ୟ କରିଥାଏ ଏବଂ ଆସିଡ଼ିଟି ଓ ଗ୍ୟାସ୍ ଜନିତ ସମସ୍ୟା ଦୂର ମଧ୍ୟ ହୋଇଥାଏ। ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସହିତ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ହଁ, ଭିଡ଼ିଓଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ମୋର ଆଗାମୀ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ। Thank you watching my YouTube channel Odisha Tips.